ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ଗତକାଲିର ଭିଡ଼ିଓ। ଯେହେତୁ କାଲି ଜାଗର ଥିଲା, ଆମେ ସମସ୍ତେ ଯାଇଥିଲୁ ଆମର ମୟୂରଭଞ୍ଜର ପ୍ରସିଦ୍ଧ ମହାଦେବ ଜିଙ୍କେଶ୍ୱର ମହାଦେବଙ୍କ ପାଖକୁ। ଏଠି ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼ ହେଇଛି, ବହୁତ ଭିଡ଼। ଏଠି ଆମର ପିଇସାଙ୍କ ଘର ଦୋକାନ ବି ଦିଆହେଇଥିଲା। ବାପା, ପିଇସା, ପପି, ଛୁଆ ସମସ୍ତେ ଅଛନ୍ତି। ଆଉ ଦେଖୁଛନ୍ତି ନା, ଭକୁଲୁକାରକ ତଳେ ବସିକି ଅନେଇଛି ବା ଏମିତି। ବାବାଜୀ ଆମର ପଇସା ନାହିଁ, ଚୋର ହେଇଥାଏ ଛୁଆଟାର। ଆଉ ପିଇସାଙ୍କୁ ଏଠି ବହୁତ ନିଦ ଲାଗିଥିଲା, ତ ପିଇସା ଶୋଇପଡ଼ିଥିଲେ। ଯେହେତୁ ରାତି ସାରା ମେଳା ଚାଲିଥାଏ, ତ ସେଥିପାଇଁ ସମସ୍ତଙ୍କୁ ଚାହିଁକି ରହିବା ପାଇଁ ପଡ଼ିଥାଏ। ଏଠି ମମି, ପିଇସା ବି ଶୋଇପଡ଼ିଛନ୍ତି, ସେପଟରେ ଛୁଆ ବି ଶୋଇଥିଲା। ଦେନ୍ ଏଠି ମୁଁ, ଆମେ ସମସ୍ତେ ଏଠି ଦୋକାନରେ ଠିଆ ହେଇଥିଲୁ। କଷ୍ଟମର ବହୁତ ଆସୁଥିଲେ, ଭିଡ଼ ବହୁତ ରହୁଥିଲା। ଦେନ୍ ସକାଳୁ ସକାଳୁ ଜାଗରର ପରଦିନର ଭିଡ଼ିଓ ଏଇଟା। ଏଠି ଦେଖିପାରୁଥିବେ, ମୟୂରଭଞ୍ଜରେ କେମିତି କୁହୁଡ଼ି ପଡ଼ିଥିଲା ଆଜି। ଦେନ୍ ଆମେ ଟିକେ ପରିବାପତ୍ର ଆଣି ଯାଇଥିଲେ। ଦେନ୍ ଏଠି ପିଆଜ ଆଉ ଆମର ଚଣା ଉଖୁଡ଼ା ନେଇକି ଆମେ ଚାଲିଲୁ ଘରକୁ, ମମି, ମୁଁ ଆଉ ମୋ ପିଇସି। ଆଉ ଏଠି ଦେଖିପାରୁଥିବେ, କେମିତି କୁହୁଡ଼ି, ରାସ୍ତା ବି ଦେଖାଯାଉନାହିଁ। ଦେନ୍ ଆମେ ଘରେ ପହଞ୍ଚି ସାରିଲା ପରେ, ଯେହେତୁ ଜାଗର ପରଦିନ ହୁଏ ଆମର ଛଣାଛୁଣି, ତ ଏଠି ମୁଁ ପିଆଜ ପକୁଡ଼ି ଆଉ ଆମର ବାଇଗଣୀ ପାମ୍ପଡ଼ ଏମିତି ସବୁ ହେଇଥିଲା। ଦେନ୍ ଏଠି ସମସ୍ତେ ବସିଛନ୍ତି ଚୁଲି ପାଖରେ। ଦେନ୍ ଏସବୁ ହେଇସାରିଲା ପରେ ଆମେ ମମି, ମୁଁ, ନାନୀ ଏମିତି ସମସ୍ତେ ବସିକି ମୁଢ଼ି ଆଉ ମଟର ତରକାରୀ ଆଉ ତା ସହିତ ଛଣାଛୁଣିକୁ ଏନ୍ଜୟ କରିଥିଲୁ, ଖାଇଥିଲୁ। ଦେନ୍ ଖାଇ ଖୁଆ ସାରିଲା ପରେ, ଆମେ ସମସ୍ତେ ଖାଇସାରିଲା ପରେ, ଆମ ବାବାଜୀ ଏବେ ନେକ୍ସଟ ଟାଇମ୍ ଖାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ।